ओम शांताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवन्नं शुभांगं लक्ष्मीकांतं कमलनयनं योगिभिर्ध्यानगम्यं वंदे विष्णुभवभयहरं सर्वलोकीकनाथं ॐ नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। ओम श्रीमन्नारायणाय नमः। जय जगन्नाथ। नमस्कार दर्शक बंधु, मुझ जतिर्विद डॉक्टर भवानी शंकर महापात्र आपण मानू आज राशिफल कार्यक्रम को स्वागत जनाऊँ। दर्शक बंधु आसतु विलंब नक जाणिनवा आज दिन संपर्क। आज हूँ 13 मार्च, मार्च मास 13 तारीख सोमवार 2023 मसीहा ओडिया चैत्र मास कृष्ण पक्ष सौर मान रे कुंभ 29 दिन। दर्शक बंधु आसतु जाणी आज दिन तिथि नक्षत्र दिन पंचांग संपर्क। आज हूँ षष्ठी तिथि। षष्ठी तिथि सूर्योदय पर ठार रात्र 9 घंटा 15 मिनिट पर्यंत रहुचंति। आज दिन नक्षत्र विशाखा नक्षत्र। विशाखा नक्षत्र सूर्योदय पर ठार दिवा 8 घंटा 51 मिनिट पर्यंत रहुचंति। दिवा बा सकाळ 8 घंटा 51 मिनिट पर ठार अनुराधा नक्षत्र दिन तमाम भोग हेबे। दर्शक बंधु आज बिछा राशि चंद्रमा दिवस रात्र 60 दंड रहिबे। एवं आसंतु जानिबा आज दिन निषिद्ध खाद्य संपर्क। आज कौन खाइबा मना आपण माने आज दिन निंब को खाद्य हिसाब से ग्रहण करंतु नाही बा कलरा जातीय पिता को ग्रहण करंतु नाही। एवं आज दिन रे आपण जदि पारिबे तबे कुंदुरी मध्य खांतु नाही। आसंतु जानिबा आपण को जीवन रे देखा दउथिबा केतेक समस्या एवं तार समाधान संपर्क। जातक विषयोग कौन क्यों ग्रह कारण विषयोग सृष्टि होता है विषयोग क्यों ग्रह के संयोग सृष्टि हुए यार प्रभाव कौन रहे। मुख्यतः जन्मकुंडली चंद्रमा होती मनकारक ग्रह। चंद्रमा गोटे राशि आउ गोटे राशि को मात्र 54 घंटे चलन होता अर्थात आपण 2 दिन 6 घंटा कहींपरेंगे अर्थात 2 दिन 48 + 6 = 54 घंटे गोटे राशि आ गोटे राशि को परिवर्तन होता। चंद्र होती फास्ट मूविंग ग्रह मनकारक ग्रह गृह बा पारिवारिक सुखर ग्रह। चंद्र होती माता प्रेजेंट कर रिप्रेजेटिव कर ग्रह मातृकारक ग्रह। चंद्रमा समस्त प्रकार पारिवारिक सुख को प्रतिनिधित्व कर ग्रह सांसारिक सुख को बा भौतिक सुख को प्रदान कर ग्रह होती चंद्रमा। चंद्र होती गृहकारक तेणु भल घर टे भल पड़ोशी सहित संपर्क रखा जनता कारक जनता बा पब्लिक सहित आप रिलेसन केमती रनसमाज में आपण प्रतिष्ठा के डिपेंड कै चंद्रमा स्थित उपर यह चंद्र जदि जन्मजातक शनि सहित युक्त होता अर्थात जदि जन्मजातक चंद्र शनि आपणकर एकत्र रही जाती विषयोग सृष्टि हुए कई कई ताकि चंद्र सौरी जोग कहती विषयोग विशेष शास्त्र गुड़िकर कह कारण कौन कहीं विषयोग कहगला देखु चंद्रमा जदि आम देखा जो कहली गोटे राशि आ गोटे राशि को चलन 54 घंटे होता 2 दिन 6 घंटे होता गोटे राशि शनि पाखापाखि राशि परिवर्तन करिया गोटे राशि आ गोटे राशि चलन करने को 2.5 वर्ष समय नहीं था 2 वर्ष 6 मास पाखापाखि समय नहीं था गोटे राशि आ गोटे राशि को चलन करने को तेणु चंद्र होती फास्ट मूविंग ग्रह एवं शनि होती भेरी स्लो मूविंग ग्रह। समस्त ग्रह भितर शनि चलन सबुठार अधिक अधिक समय नहीं था गोटे राशि अगर राशि को जीवा चंद्र मनकारक ग्रह हो चंद्रमा तरबरिया ग्रह हो अस्थिर ग्रह हो चंद्र हो मनकारक जो चंद्र भल स्थित अच्छा स्थिर चंद्र अशुभ ग्रह युक्त हो गल अस्थिर राहु युक्त हो जातु चंद्रमा केतुक्त हो जातु तेल व्यक्ति अस्थिर हो शनि युक्त हो जाए चंचल हे चंद्र शनि एकत्र रहिबाकु विशेषकर जातक विषयोग कहुए यार कारण जे आपणकर मन आपणकर योजना बहुत प्लानिंग बहुत फास्ट रु एक्जिक्यूट करने शनि बल प्रदान करिवे नाही बा शनि समर्थन करिवे नाही। आपणको जातक को आपण निजे समीक्षा करंतु जदि आपणको जन्म जातक रे
ଚନ୍ଦ୍ର ଶନି ଏକତ୍ର କୌଣସି ରାଶିରେ ବି ବସିଛନ୍ତି, ଦେଖନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀ ଏହା ପରୀକ୍ଷିତ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଶନି ଏକାଠି ଅଛନ୍ତି ଗୋଟିଏ ଘରେ, ଆପଣ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଡିଲେ, ଡିନାଏ ଏଣ୍ଡ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ତାକୁ 3D ବୋଲି କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ, ଡିଲେ, ଡିନାଏ, ଡିଷ୍ଟର୍ବାନ୍ସ। ଅର୍ଥାତ୍ ଆପଣ ଯେଉଁ କାମଟି ଆଜି ଆରମ୍ଭ କରିଛନ୍ତି ତାକୁ ଇନ୍ ଟାଇମ୍ ଆପଣ ସାରିପାରିବେ ନାହିଁ। ଆପଣଙ୍କର ଧରନ୍ତୁ ଆପଣ ଗୋଟେ ଅନୁଷ୍ଠାନରେ, ଗୋଟେ ସଂସ୍ଥାରେ ଆପଣଙ୍କର ପ୍ରମୋସନ୍ ଡ୍ୟୁ ହୋଇଗଲାଣି, ଆପଣଙ୍କର 2-3 ବର୍ଷ ଧରି ତଳେ ଆପଣଙ୍କ ପ୍ରମୋସନ୍ ଡ୍ୟୁ ହୋଇଗଲାଣି, କି 2 ବର୍ଷ ତଳେ ଆପଣ ପ୍ରମୋସନ୍ ପାଇବା କଥା, କିନ୍ତୁ ପଦୋନ୍ନତି ପାଇବା କଥା, କିନ୍ତୁ ଆପଣ ପଦୋନ୍ନତି ଇନ୍ ଟାଇମ୍ ପାଇବେ ନାହିଁ ଯଦି ଜାତକରେ ଚନ୍ଦ୍ର ଶନି ଏକତ୍ର ଅଛନ୍ତି। ଯେଉଁ ଘଟଣା 2018 ଘଟିବା କଥା ସେଇଟା ଘଟିଲା ବେଳକୁ 2021-22 ହେଇଯିବ, ତ ଡିଲେ କରେଇଲେ ଚନ୍ଦ୍ର ଶନି କାରଣ ଡିଲେ ହେଲା। ଯେଉଁଠି ଆପଣଙ୍କର ଧରନ୍ତୁ ବହୁତ ପିଲା ଅଛନ୍ତି, ଅନ୍ୟମାନଙ୍କୁ କୋଚିଂ ଦେଉଛନ୍ତି, ଅନ୍ୟମାନଙ୍କୁ ଗାଇଡ଼େନ୍ସ ଦେଉଛନ୍ତି, ସେମାନେ UPSC କ୍ଲିୟର୍ କରିଦେଉଛନ୍ତି, ମେଡ଼ିକାଲ କ୍ଲିୟର୍ କରିଦେଉଛନ୍ତି, ଅନ୍ୟମାନେ କହୁଛନ୍ତି ବହୁତ ଭଲ ଆମକୁ ଇଏ କୋଚିଂ ଦେଉଛି କି ଆମ ଫ୍ରେଣ୍ଡ ହିସାବରେ ଆମକୁ ସାହାଯ୍ୟ କରୁଛି, କିନ୍ତୁ ସେ ପିଲାଟି ନିଜେ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରୁଛି ତା'ର ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ସିଏ ଏକାଥରେ ବା 2 ଥର ପାଇପାରୁନାହିଁ, ସେ 4-5 ଥର କ୍ୱାଲିଫାଇ କରୁଛି ବା କ୍ୱାଲିଫାଇ କରିବାରେ ବାଧା ସୃଷ୍ଟି ହେଉଛି। ତେଣୁ ଇନ୍ ଟାଇମ୍ଲି କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚନ୍ଦ୍ର ଶନି ଯଦି ଚନ୍ଦ୍ର ଶନିଯୁକ୍ତ ହୋଇଥାଏ ତାହେଲେ ହୁଏ ନାହିଁ, ତେଣୁ ଡିଲେ ହୁଏ। ତାପରେ ଦେନ୍ ଡିନାଇ, ଡିନାଇ ଆପଣ ଯାହାକୁ ବି ସାହାଯ୍ୟ କରନ୍ତୁ ଜୀବନରେ, ଆପଣ ନିଜ ରକ୍ତ ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ଅତି ମିତ୍ର ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କ ସହକର୍ମୀ ହୁଅନ୍ତୁ, କଲିଗ୍ ହୁଅନ୍ତୁ, ଯେତେ ତାଙ୍କ ମାଇଣ୍ଡ ଷ୍ଟଡି କରିକି ବୁଝି ବିଚାରି ଆପଣ ସାହାଯ୍ୟ କରନ୍ତୁ, ଭଲ ଲୋକ ବୋଲି ଭାବିକିରି ହେଲ୍ପ କରନ୍ତୁ, ସିଏ ଠିକ୍ ସମୟ ବେଳକୁ ଆପଣଙ୍କୁ ସିଏ କହିବେ ନା, ଡିନାଏ କରିଦେବେ ଯେ ଆପଣଙ୍କ ପାଇଁ ଆମେ କିଛି ପାଇନାହୁଁ ବା ଆପଣଙ୍କ ମୋ ଜୀବନରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କିଛି ନାହିଁ, ମନା କରିଦେବ, ଡିନାଏ କରିଦେବ। ତେଣୁ ସାହାଯ୍ୟ କରିବାଟା ବୃଥା ହୋଇଯିବ ଯଦି ଆପଣ ଜାତକରେ ଚନ୍ଦ୍ର ଶନି ଥିବ, ଯେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି ତାହା ବୃଥା ହୋଇଯିବ। 100 ଲୋକଙ୍କୁ ସାହାଯ୍ୟ କଲେ କମ୍ସେ କମ୍ 90-95 ଲୋକ ଆପଣଙ୍କ ବିପକ୍ଷ ହୋଇଯିବେ, ସାହାଯ୍ୟ ପାଇକି ଓଲଟା ଶତ୍ରୁ ହୋଇଯିବେ। ତେଣୁ ଡିନାଏ କରିବେ, ସାହାଯ୍ୟ ପାଇକି ସାହାଯ୍ୟ କରିବେ ନାହିଁ। ଆପଣଙ୍କର ଆପଣ ସମସ୍ତଙ୍କୁ ସାହାଯ୍ୟ କରିଥିବେ, ଆପଣଙ୍କ ସାହାଯ୍ୟର ଆଶା ନ କରିକିରି ନିଃସ୍ୱାର୍ଥ ପ୍ରଭାବରେ ସାହାଯ୍ୟ କରିଥିବେ, କିନ୍ତୁ ଆପଣଙ୍କର ଯେତେବେଳେ ହେଲ୍ପ ଦରକାର ପଡ଼ିବ ଆପଣ ମାଗିବେ ନାହିଁ, ବା ଯଦି ମାଗିବେ ସମସ୍ତେ ନାହିଁ କରିଦେବେ। ଚନ୍ଦ୍ର ଶନି ଯଦି ଆପଣ ଜାତକରେ ଅଛନ୍ତି, ଡିଲେ, ଡିନାଏ ଏବଂ ଫାଇନାଲି ଡିଷ୍ଟର୍ବାନ୍ସ, ଯେତେବେଳେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ ବା ଯେଉଁ କାର୍ଯ୍ୟଟି ଆପଣ ହାସଲ କରିବା ପାଇଁ ଚାହିଁବେ ସେ କାର୍ଯ୍ୟ ପାଇବେ, ଲେଟ୍ରେ ପାଇବେ, ପ୍ରଥମରୁ କହିଲି ଡିଲେ ହେବ, କିନ୍ତୁ ସେଇଟା ଡିଲେ ହେବା ସହିତ ଡିଷ୍ଟର୍ବାନ୍ସ ହେଇକି ମଧ୍ୟ ଆପଣ ପାଇବେ। ଯେତେବେଳେ ଆପଣ ପ୍ରତିବାଦର ସ୍ୱର କରିବେ, ଆପଣ ଥକିଯିବେ, ଆପଣ ହାରିଯିବେ, ପାଇବାର ଆଶା ଛାଡ଼ିଦେବେ, ସେତେବେଳେ ଡିଷ୍ଟର୍ବାନ୍ସ ହେବ ଏବଂ ତାପରେ ଆପଣ କାର୍ଯ୍ୟଟି ଆପଣଙ୍କର ପରିପୂର୍ଣ୍ଣ ହେବ। ତେଣୁ ଶନିଚନ୍ଦ୍ର ଯୋଗରେ ଗୋଟିଏ କଥା ମୁଁ ଦେଖେ, ଯଦି ବା ଆକୁ ବିଷ ଯୋଗ କୁହାଗଲା ବା ଏଇ ଯୋଗରେ ଆପଣଙ୍କର ସବୁ କ୍ଷେତ୍ରରେ ଡିନେ, ଡିଲେ, ଡିଷ୍ଟର୍ବାନ୍ସ ହେଲା, ମନ ଚଞ୍ଚଳ ହେଲା, ଆପଣଙ୍କର ଦୂରଦୃଷ୍ଟି ଭଲ, କିନ୍ତୁ ଶନିଚନ୍ଦ୍ର ବ୍ୟକ୍ତିବିଶେଷଙ୍କ ଦୂରଦୃଷ୍ଟି ଭଲ, IQ ଲେବୁଲ ବହୁତ ଭଲ, ସେମାନେ 10 ବର୍ଷର ପ୍ଲାନିଂ କରନ୍ତି, ଆଗକୁ ପ୍ଲାନିଂ କରନ୍ତି, କିନ୍ତୁ ଏକ୍ଜିକ୍ୟୁଟ୍ ଟାଇମ୍ଲି କରିପାରନ୍ତି ନାହିଁ। ଆଉ ଯେଉଁମାନଙ୍କର ଶନିଚନ୍ଦ୍ର ସେମାନେ ଦେଖିବେ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରିପାରନ୍ତି ନାହିଁ। ଯଦି ଆଜି ସେମାନେ ଲଞ୍ଚ କଲେ ଦିନ 2ଟାରେ, କାଲି ଲଞ୍ଚ କରିବେ ଦିନ 3ଟାରେ, ତା ପୂର୍ବ ଦିନ ଲଞ୍ଚ କରିବେ 1:30, ଏଇଭଳି ତାଙ୍କର ଦିନଚର୍ଯ୍ୟା ଠିକ୍ ରହେ ନାହିଁ, ରାତିରେ ଶୋଇବା ସମୟ ମଧ୍ୟ ଠିକ୍ ରହେ ନାହିଁ, ସକାଳେ ଉଠିବା ସମୟ ଠିକ୍ ରହେ ନାହିଁ, ବା ଯଦି ଅଫିସ୍ ଅଛି କି ବ୍ୟବସାୟ କରୁଛନ୍ତି ଟାଇମ୍ଲି ଆପଣ ଉଠିଲେ ବହୁ କଷ୍ଟରେ, କିନ୍ତୁ ଖିଆପିଆ ଠିକ୍ ଭାବରେ କରିପାରିଲେ ନାହିଁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରିବାରେ ସମସ୍ୟା ସୃଷ୍ଟି ହୁଏ ଯଦି ଚନ୍ଦ୍ର ଶନି ଜାତକରେ ଏକତ୍ର ଥାନ୍ତି। କିନ୍ତୁ ଚନ୍ଦ୍ର ଶନି ଯେଉଁମାନଙ୍କ ଜାତକରେ ଏକତ୍ର ସେମାନେ ସରଳ ବିଶ୍ୱାସୀ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ସାହାଯ୍ୟପରାୟଣ ହୋଇଥାନ୍ତି ଏବଂ ଧର୍ମପରାୟଣ ହୋଇଥାନ୍ତି, ଧାର୍ମିକ ସ୍ୱଭାବ ରହିଥାନ୍ତି। ଏବଂ ଚନ୍ଦ୍ର ଶନି ଜାତକ ଯେଉଁମାନଙ୍କର ଥାଏ ସେମାନେ ତାଙ୍କ ଜୀବନରେ ପୁରା ଷ୍ଟାର୍ଟିଂରୁ 0ରୁ ତାଙ୍କ ଲାଇଫ୍ ଷ୍ଟାର୍ଟ ହୁଏ, ମାଇନସ୍ରୁ ଷ୍ଟାର୍ଟ ହୁଏ, ଏବଂ ନିଜ କ୍ରେଡ଼ିଟ୍ରେ ନିଜ ବାହୁବଳରେ ସେମାନେ ଜୀବନରେ ଲକ୍ଷ୍ୟସ୍ଥଳରେ, ଯେଉଁ କହିଲି ବିଳମ୍ବ ହୁଏ ସତ୍ୟ, ଡିଲେ ହୁଏ, ଅନ୍ୟମାନେ ଡିନାଏ କରନ୍ତି, ଡିଷ୍ଟର୍ବାନ୍ସ ବି ଲାଇଫ୍ରେ କ୍ରିଏଟ୍ ହୁଏ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଯେଉଁମାନଙ୍କର ଜାତକରେ ଦେଖିବେ ଶନିଚନ୍ଦ୍ର, ଆପଣ ମୋ ସହିତ ଏକମତ ହେବେ ଯଦି ଜାତକରେ ଶନିଚନ୍ଦ୍ର ଏକତ୍ର ରହିଛି, ଏପରିକି ଏହାର କିଛିଟା ରେଜଲ୍ଟ ମଧ୍ୟ ଶନିଚନ୍ଦ୍ର ପରସ୍ପର ଦେଖିଲେ ମଧ୍ୟ ମ୍ୟାଚ୍ କରେ ବା ମିଶିଯାଏ। ଆପଣ ଦେଖିବେ ଯଦି ଏଇଭଳି କ୍ଷେତ୍ର ଆପଣଙ୍କର ଅଛି ତାହେଲେ ଆପଣ ଜୀବନରେ 0ରୁ ଆପଣ କ୍ୟାରିୟର୍ ଷ୍ଟାର୍ଟ କରିଛନ୍ତି, ସଂଘର୍ଷ କରିଛନ୍ତି, ନିଜ ବାହୁବଳରେ ଆଗକୁ ଯାଇଛନ୍ତି ଏବଂ ଆପଣ ଜୀବନରେ ଏଇ ଯେଉଁ କହିଲି ଡିନେଇ, ଡିଲେ, ଡିଷ୍ଟର୍ବାନ୍ସ ପ୍ରତ୍ୟେକ କ୍ଷେତ୍ରରେ ଏଭଳି ପରିସ୍ଥିତିର ଶିକାର ହେଉଛନ୍ତି। ଯଦି ଏଭଳି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି ତାହେଲେ ଆପଣ ପ୍ରଥମେ ପଙ୍କଚୁଆଲିଟି ହୁଅନ୍ତୁ, ଦାୟିତ୍ୱ ସମ୍ପନ୍ନ ଭାବରେ, ଆପଣ ତ ଦୂରଦୃଷ୍ଟି ସମ୍ପନ୍ନ, କେବଳ ପ୍ଲାନିଂ କଲେ ହେବ ନାହିଁ, ତାକୁ ଏକ୍ଜିକ୍ୟୁଟ୍ କରିବାର କ୍ଷମତା ନିଜ ଭିତରେ ରଖନ୍ତୁ। ଶନି ଯଦି ବା ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ, ତଥାପି
ଆପଣ ନିଜର ଦୃଢ଼ ମାନସିକତା ବଳରେ ପ୍ରତ୍ୟେକ କାର୍ଯ୍ୟକୁ ଟାଇମଲି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିକିରି ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଆପଣଙ୍କ ନିଜର ଗୁଣ ବା ସ୍ୱଭାବର ପରିବର୍ତ୍ତନ ଆଣନ୍ତୁ। ଦ୍ୱିତୀୟତଃ ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, ମନେ ରଖି ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏପରି ସ୍ଥଳରେ ଆପଣ ବାଡ଼ିଅଁଳା ବୃକ୍ଷ, ଶନିଙ୍କର ବୃକ୍ଷ ହେଉଛି ବାଡ଼ିଅଁଳା ବା ଭୂଇଁଅଁଳା, ଏ ବୃକ୍ଷଟି କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ଶନି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ କିମ୍ବା ଅତିକମ୍ରେ ପ୍ରତି ଶନିବାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ଏତତ୍ ଭିନ୍ନ ଯେଉଁମାନଙ୍କର ଅନ୍ୟ ଲଗ୍ନ, ଅନ୍ୟ ଲଗ୍ନ ଅର୍ଥ ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା କିମ୍ବା ମକର ବା କୁମ୍ଭ ଲଗ୍ନ, ଏ ବ୍ୟକ୍ତି ବିଶେଷ ଗୋଟେ ବ୍ଲୁ ମୁନ୍ଷ୍ଟୋନ୍, ମୁନ୍ଷ୍ଟୋନ୍ ହେଉଛି ଚନ୍ଦ୍ରଙ୍କ ରତ୍ନ, ବ୍ଲୁ ମୁନ୍ଷ୍ଟୋନ୍, ଯେଉଁଟା ବ୍ଲୁ ମୁନ୍ଷ୍ଟୋନ୍ ସେଥିରେ ବ୍ଲୁ କଲର୍ର ଗୋଟେ ରେଶା, ଯେମିତି ଆପଣଙ୍କର ଗୋଟେ ଜିଗ୍ଜାକ୍ ହେଇକି ଗୋଟେ ରେଶା ଆସିବ, ଯେମିତି ଆପଣଙ୍କର ବ୍ଲୁ କଲର୍ର ଗୋଟେ ଗାରଟେ ଲାଇନ୍ଟେ ଆପଣଙ୍କର ଏପଟ ସେପଟ ହେବ ମୁନ୍ଷ୍ଟୋନ୍ରେ, ତାକୁ କୁହନ୍ତୁ ବ୍ଲୁ ମୁନ୍ଷ୍ଟୋନ୍। ସେ ବ୍ଲୁ ମୁନ୍ଷ୍ଟୋନ୍ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ 9-12 ରତି ମଧ୍ୟରେ ଧାରଣ କରନ୍ତୁ। ଦେଖିବେ ରୂପା ମୁଦ୍ରାରେ ଧାରଣ କରନ୍ତୁ, ଚାନ୍ଦି ମୁଦ୍ରାରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ଯେଉଁ ଅସ୍ଥିରତା ଭାବ ରହୁଛି, ମାନସିକ ଅସ୍ଥିରତା ରହୁଛି, ଡିନାଇ ଡିଲେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି ଆଜିର ରାଶିଫଳ ସମ୍ପର୍କରେ ଜାଣିବା ପାଇଁ। ତେବେ ଆପଣମାନଙ୍କର ରାଶିଫଳ ସମ୍ପର୍କରେ ଜାଣିବା, ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖପ୍ରଦ ରହିବ। ନୂତନ ଭୂମି, ଗୃହ, ଯାନବାହନ, ଘରକରଣା ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିବେ। ପାରିବାରିକ ଜୀବନରେ କୌଣସି ବାଧା ବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭରଙ୍ଗ ହିସାବରେ ଦିନଟିରେ ଖଇର ବା ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଉତ୍ସାହ ବଢ଼ିଯିବ। ପାରିବାରିକ ଜୀବନରେ କୌଣସି ବାଧା ବିଘ୍ନ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ମାନସିକ ଚିନ୍ତା ଦେଖାଦେଇପାରେ। ଦୂରଯାତ୍ରା କରିବା ପୂର୍ବରୁ ଆପଣ ପକେଟ୍ରେ ଗୋଟେ ଧଳା ରୁମାଲ ବା ହ୍ୱାଇଟ୍ କଲର୍ର ରୁମାଲଟେ ରଖି ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁକୁ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଗୃହିଣୀମାନେ ଆଜି ଦିନରେ ଉଚ୍ଚ ପ୍ରଶଂସିତ ହେବେ, ପରିବାର ସଦସ୍ୟଙ୍କର ମନ ନେଇ ଚଳିବେ। ସନ୍ତାନ ସନ୍ତତି ହେତୁକୁ କିଛି ଶୁଭ ସମ୍ବାଦ ବା ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ଆଜି ଦିନରେ ଆପଣ ଅର୍ଥ ପ୍ରାପ୍ତି କରିବେ। ଅର୍ଥ, ସମ୍ମାନ, ପ୍ରତିଷ୍ଠା ଦିନଟିରେ ପ୍ରାପ୍ତି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅନୁକୂଳ ଫଳ ପ୍ରାପ୍ତି କରିବେ। କୌଣସି ଦ୍ରବ୍ୟ ହଜିଯାଇପାରେ ବା ନଷ୍ଟ ହୋଇଯାଇପାରେ, ଆପଣ ଜଗି ରଖି ଚଳନ୍ତୁ। ଏପରିକି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, କାଗଜପତ୍ର ବା କୌଣସି ଗାଡ଼ିର ଚାବି ଆପଣ ହଜାଇ ଦେଇ, ଅନ୍ୟମନସ୍କ ଭାବରେ ହଜାଇ ଦେଇ ପରେ ଅନୁତାପ କରିପାରନ୍ତି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପାରିବାରିକ ଜୀବନରେ କୌଣସି ବାଧା ବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କୌଣସି ଉପହାର ପ୍ରାପ୍ତି କରିବେ। ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ସହିତ ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନ, କର୍ମକ୍ଷେତ୍ର, ବ୍ୟବସାୟିକ ଜୀବନ ସୋମଟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କର ଆଜି ଦିନର ଶୁଭରଙ୍ଗ ଧଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ପାରିବାରିକ ଜୀବନରେ କୌଣସି ମତଭେଦ ଥିଲେ ଆଜି ଦୂରୀଭୂତ ହେବ। ସାମୂହିକ କାର୍ଯ୍ୟରେ ନିଜକୁ ଯୋଗଦାନ କରି ଆଶ୍ୱସ୍ତି ମନେ କରିବେ। ନେତୃତ୍ୱ ନେବେ ବା ଲିଡରସିପ୍ କ୍ୱାଲିଟି ଆପଣଙ୍କ ଭିତରେ ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତଭେଦ ଦେଖାଦେଇପାରେ। ସହକର୍ମୀଙ୍କ ସହିତ କିଛି କଥାକୁ ନେଇ ମତାନ୍ତର ବା ମତଭେଦ ଉପୁଜିପାରେ। ଦୂରଯାତ୍ରାର ଯୋଗ ରହିଥିବାରୁ ପୂର୍ବାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆଜି ଦିନରେ ସିଂହ ରାଶିର ପୁରୁଷ ଏବଂ ମହିଳାଙ୍କର ଜୀବନସାଥୀଙ୍କ ସହିତ ତର୍କ ବିତର୍କ କଳହ ବଢ଼ିଯାଇପାରେ। ଭାଇଙ୍କର କଥାବାର୍ତ୍ତାକୁ ନେଇ ଚିନ୍ତିତ ହୋଇପାରନ୍ତି। ଦିନ ବିଶେଷ ଭଲ ଯାଉନଥିବାରୁ ଆପଣ ଆଜି ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଗାଧୋଇ ସାରି ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ
ओम घृणी सूर्याय नमः ऐ मंत्र को अति कम रे 21 थर जप करी दूरयात्रा करंतु यात्रा हेतु को इष्ट खंडन हेबो। कन्या राशि, कन्या राशि व्यक्ति विशेष दिन टी अत्यंत शुभप्रद अटे। पूर्वर कौन सी प्रतीकित संवाद आदि दिन में शुणीपारे, पारिवारिक जीवन सुखप्रद हेबो। संतान संतति को नहीं सामान्य चिंतित हो पारती, दाम्पत्य जीवन अनुकूल रहिबो बा सुखमय रहिबो। पूर्वर कौन सी अर्थराशि बक्या राशि पाइबापी चाहूँगे आदि दिन में बक्या राशि आपको मिल जाव। दिन टी व्यवसायी मैंने व्यवसाय शुभफल प्राप्ति करेंगे। दिन मध्यम धरण थी दिन को शुभ परिणत करने अनुकूल करने आप माँ दुर्गा दर्शन करूँ। भगवती माँ दुर्गा निकट में ग्रामदेवती निकट में आपण गाँव में जी ग्रामदेवती अच्छा निकट में सात गोटी मंदार फूल अर्पण कर दूरजात्रा करूँ, कर्मस्थल को यात्रा करूँ। दिन की शुभप्रद हो। जदि आपण जीवन में व्यक्तिगत पारिवारिक समस्या, कर्म क्षेत्र निजुक्ति, वैवाहिक समस्या, वास्तुदोष एवं माली मकदमा आदि समस्या थाए, ताहेले समस्यार समाधान और परामर्श पाई आमको जोगाजोग करंतु। ज्योतिर्विद डॉक्टर भवानी शंकर महापात्र, बुधेश्वरी कॉलोनी, प्लॉट नंबर 26, भुवनेश्वर। फोन नंबर 9776833302, 9439444924। आमर वेबसाइट www.srijagannathastro.com। तुलाराशि व्यक्ति विशेष कर्म क्षेत्र को नहीं दूरयात्रा करेंगे। पारिवारिक जीवन सुखप्रद हो, देह मन संपूर्ण रूप से सुस्थ रहिबो, परिश्रमी हेबे, निजर दृढ़ चिंता द्वारा बा निजर दृढ़ कर्म द्वारा आज असाध्य कार्य को साध्य करेंगे। व्यवसायीकर व्यवसाय क्षेत्र टिके मंदा जापे। आज दिन में अर्थ खर्चर जोग अपराह्न समय रही, बंधु दर्शन सहित कौन सी गृहजात सामग्री क्रय करेंगे, भोज भात व आनुष्ठानिक कार्य योगदान कर आपण को टिके अर्थ खर्च करने को पड़ो। आपण शुभ रंग धला एवं नील, धला नील आकाशी रंग को मध्य व्यवहार करेंगे। यही रंगर वस्त्र परिधान करूँ, दिन की शुभप्रद हो। बिछा राशि, बिछा राशि व्यक्ति विशेष दिन की मिश्रित फल प्रदान कर। पारिवारिक जीवन में पूर्वर कौन सी तिक्तता थी ता दूरीभूत हो, संतान हेतुक शुभफल प्राप्ति करेंगे। आज दिन में शाशु बहुत मध्य कि नणद भाऊजों मध्य छोट छोट कथा को नहीं बाक वितंडा बा जुक्तितर्क देखा दे पारे। जदि पूर्वर कौन सी अर्थराशि पाइबापी चाहूँ दिन टे पूर्व निर्धारित अर्थराशि को फेरस्त पाइबे। आज दिन में पाख पड़ोशी सहित सामान्य कलह देखा दे पारे। अन्य को विश्वास कर साय कर पश्चाताप करते अनुतप्त हो पारती। दिन टे शुभफल प्राप्ति पाई आपण हनुमान चालीसा पाठ करंतु, हनुमान को सिंदूर मस्तक लगाई दूरयात्रा करंतु। धनुराशि, आय व्यय मोटामोटी समान रहिबो। पारिवारिक जीवन मिश्रित फल प्रदान करिबो। संतान को कार्यकलाप को नहीं सामान्य चिंतित हेबे। दाम्पत्य जीवन में पूर्वर कौन सी मतभेद थिले ता दूरीभूत हेबो। आज दिन में आपण उच्च आशावादी हवा सहित किसी नुआ कार्य आरंभ करती नूतन कार्य को आरंभ करती कार्य आपण सुचारू रूप से समाप्ति हेबो। दिन धार्मिक भावना जात हेबो, धर्म कार्य निजक नियोजित करेंगे। आपण शुभ रंग हलदी, सुनेली एवं गोलापी, यही रंगर वस्त्र दिन टे परिधान करंतु। मकर राशि, देह मन संपूर्ण रूप से सुस्थ रहिबो। आज दिन में दूरयात्रा करने सुजोग पाइबे। संतान कार्यकलाप आश्वस्ति लाभ करेंगे बा आनंदित हेबे। दिन टे विदेश यात्रा जोग रही, आज दिन में संतान विदेश यात्रा निजर विदेश यात्रा बा बंधु सहित दूरयात्रा करिवार सौभाग्य प्राप्ति हेबे। निज ग्राम को बा निज घर को आपण आज दिन में प्रत्यावर्तन कर पारंती जदि बाहर देश में रहुचंती बा बाहर को जगह अंचल रहुचंती बाहर एरिया रहुचंती। आज दिन में पेट जनित समस्या देखा दे पारे। निज अंतर कथा मनर कथा अन्य आगे परिप्रकाश करने संकोच कर पारंती। दिन टे शुभप्रद पाई सबुज नील आकाशी रंगर वस्त्र परिधान करंतु, दिन टे शुभप्रद हेबो। कुंभ राशि, कुंभ राशि व्यक्ति विशेष
ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପୂର୍ବରୁ କୌଣସି ବାଧା ବିଘ୍ନ ଥିଲେ ତାର ସମାଧାନ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଯାତ୍ରା ହେତୁକ ଯାହା ବି ବାଧା ବିଘ୍ନ ରହିଛି ତା ଦୂରୀଭୂତ ହେବ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କ ସହିତ ପ୍ରତାରଣା କରିଥିଲେ ବା ଆପଣଙ୍କୁ କୌଣସି ବ୍ୟକ୍ତି ମନଦୁଃଖ କରିଥିଲେ ସେ ଆପଣା ଛାଇ ଆପଣଙ୍କ ଶରଣାଗତ ହେବେ ବା ତାଙ୍କ ସହିତ ରିଲେସନ୍ ସୁଧୁରିଯିବ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ଖିଟପିଟ ଦେଖାଦେଇପାରେ, ତଥାପି ଅପରାହ୍ନ ସମୟରେ ମତାନ୍ତର ମନାନ୍ତର ଦୂରୀଭୂତ ହେବ। ଶୁଭରଙ୍ଗ ହିସାବରେ ନୀଳ, କମଳା, ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ପୁରୁଷ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବନ୍ଧୁ ଗୃହକୁ ଆଗମନ କରିବେ। କୌଣସି ବ୍ୟାଙ୍କ, ବୀମା, ଫାଇନାନ୍ସ ସଂସ୍ଥାଠାରୁ ଋଣ ପାଇଁ ଆବେଦନ କରିଥିଲେ ଋଣ ମଞ୍ଜୁର ହୋଇଯିବ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ସୁଯୋଗ ପାଇବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଗୌରବାନ୍ୱିତ ମେନ କରିବେ। ଯଦି ପୂର୍ବରୁ ମାଆଙ୍କ ସହିତ କିଛି ତିକ୍ତତା ଅଛି, ବାପାଙ୍କ ସହିତ କିଛି ତିକ୍ତତା ଅଛି ବା ଶ୍ୱଶୁର ଘର ଲୋକଙ୍କ ସହିତ କିଛି ମନମାଳିନ୍ୟତା ରହିଛି, ତାହା ଦିନଟିରେ ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ଭାଇରାଲ୍ ଫିଭର କିମ୍ବା ପେଟଜନିତ କୌଣସି ସମସ୍ୟା ଉପୁଜିବାର ଜଣାଯାଏ। ଖାଦ୍ୟପେୟକୁ ଆପଣ ଠିକ୍ ଭାବରେ ଗ୍ରହଣ କରନ୍ତୁ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ବାରଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟକ୍ତିଗତ ଭାବରେ କୌଣସି ସମସ୍ୟାକୁ ନେଇ ଚିନ୍ତିତ ଥାନ୍ତି, ବ୍ୟକ୍ତିଗତ ଭାବରେ ମୋତେ ଭେଟିବାକୁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ଏ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଭେଟିପାରିବେ। ସାମ୍ନାସାମ୍ନି ମୋ ସହିତ ଆଲୋଚନା କରିପାରିବେ ଏବଂ ମୁଁ ଆଶା କରିବି ଆପଣ ଚିଠି ମାଧ୍ୟମରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚିଠି ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମତାମତ ରଖିପାରିବେ। ତେବେ ଠିକଣା ନୋଟ୍ କରନ୍ତୁ, ଆମର ଠିକଣା ହେଲା, ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଜାଣିଲେ ଠିକଣା ସମ୍ପର୍କରେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣଙ୍କ ଜୀବନରେ ବାଧା ବିଘ୍ନ ଯାହା ବି ରହିଛି ପ୍ରଭୁ ତାକୁ ଦୂରୀଭୂତ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟ ଜାଣିବା ପାଇଁ ଆପଣ DTV ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।